ଥିଲେ ଆଉ ସେଠି ବାଲିଅନ୍ତା ଆଉ ବାଲିପାଟଣା ବ୍ଲକରେ ଯେଉଁଟା ବେଆଇନ ବାଲି ଉଠାଣ ହେଉଛି ସେ ବିଷୟରେ କମ୍ପ୍ଲେନ୍ କଲେ। ତାପରେ ଏ ବିଷୟରେ ବହୁତ ଯେହେତୁ ଫଟୋ ଆଉ ଭିଡ଼ିଓ ମୋତେ ଦିଆଯାଇଥିଲା, ମୁଁ ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କୁ ଚିଠି ଲେଖିଲି ଯେ ଏଇ ଯେ ବେଆଇନ ବାଲି ଉଠାଣ କାର୍ଯ୍ୟ ଅଛି ୟାକୁ ବନ୍ଦ କରାଯାଉ। ତତ୍ପଶ୍ଚାତ ଜିଲ୍ଲାପାଳ, ଏଡିଏମ୍, ସବ୍ କଲେକ୍ଟର ସମସ୍ତଙ୍କ ସାଙ୍ଗରେ ଏଇ ବିଷୟରେ, ଏ ବେଆଇନ ବାଲି ଉଠାଣ ବିଷୟରେ ମୁଁ ମିଟିଂ କରିଥିଲି ଆଉ ତାପରେ ମୋତେ ଆଶ୍ୱସ୍ତ କରାଯାଇଥିଲା ଯେ ଏଇ ଯେ ବେଆଇନ କାର୍ଯ୍ୟଟା ବନ୍ଦ ହେବ। ବନ୍ଧୁଗଣ, ତିନି ମାସ ପର୍ଯ୍ୟନ୍ତ ଏ କାର୍ଯ୍ୟଟା ବନ୍ଦ ରହିଲା। ତାପରେ ପୁଣି ସାତ ଦିନ ତଳେ ଜୟଦେବବାସୀ ବହୁତ ସଂଖ୍ୟାରେ ମୋ ପାଖକୁ ଆସିଥିଲେ। ବାଲିଅନ୍ତା ବାଲିପାଟଣା ବ୍ଲକର ଲୋକ, ମହିଳା ବି ଥିଲେ, ପୁରୁଷ ବି ଥିଲେ, ଆଉ ସେମାନେ ଆସିକି ମୋତେ ଆମନ୍ତ୍ରିତ କରିଥିଲେ। କହିଥିଲେ ଆମେ ଗୋଟେ ମିଟିଂ କରିବାକୁ ଚାହୁଁଛୁ, ବାଲକାଟିରେ ମିଟିଂ କରିବାକୁ ଚାହୁଁଛୁ, ଆପଣ ଆସନ୍ତୁ। ଆଉ ପୁଣି ଏମାନେ ତିନି ମାସ ପର୍ଯ୍ୟନ୍ତ ବନ୍ଦ କଲା ପରେ ପୁଣି ବେଆଇନ ବାଲି ଉଠାଣ କାମ ଆରମ୍ଭ କରିଛନ୍ତି। ଆମର ଜୟଦେବ ସୁରକ୍ଷିତ ନୁହେଁ, ଏଥିପାଇଁ ଆଜି ଯାଇଥିଲି। ବହୁତ ସଂଖ୍ୟାରେ ଲୋକମାନେ ବାଲକାଟିରେ ଉପସ୍ଥିତ ଥିଲେ ଆଉ ଆମେ ସମସ୍ତଙ୍କର କଥା ଶୁଣିଲୁ। ଗୋଟିଏ ସମସ୍ୟା ମୋ ସାମ୍ନାରେ ଉପସ୍ଥାପିତ କରାଗଲା, ସେଇଟା ହେଲା ବେଆଇନ ବାଲି ଉଠାଣ କାର୍ଯ୍ୟ। ବନ୍ଧୁଗଣ, ଏ ବିଷୟରେ ସମସ୍ତଙ୍କ ସାଙ୍ଗରେ ସେ ଜାଗାକୁ ଆମେ ଗଲୁ ଯେଉଁଠିକି ମେସିନ୍ ଲାଗିଛି ଆଉ ସବୁ କଥାବାର୍ତ୍ତା ସମସ୍ତଙ୍କ ସାଙ୍ଗରେ କଲୁ। ମୁଁ ଆଗରୁ ବି ଜିଲ୍ଲାପାଳଙ୍କୁ କହିଛି, ଆପଣମାନଙ୍କ ସାଙ୍ଗରେ ବି ମୁଁ ଆଲୋଚନା କରିଛି। ଏସବୁ ଗଣମାଧ୍ୟମର ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ସବୁ ଗଣମାଧ୍ୟମରେ ବାହାରିଥିଲା ଯେ କିଛିଟା ସର୍ତ୍ତ ଥାଏ, ଯେତେବେଳେ ବାଲି ଉଠାଣ ହେବ କିଛିଟା ସର୍ତ୍ତକୁ ଆଖି ଆଗରେ ରଖିକି ହେବ। ସେ ଏରିଆକୁ, ସେ କ୍ଷେତ୍ରକୁ, ସେ ମାଟିକୁ ଆମେ ଯେମିତି କ୍ଷତିଗ୍ରସ୍ତ କରିବା ନାହିଁ। ପ୍ରଥମ ହେଉଛି ଯେ ରାତିରେ କୌଣସି ପ୍ରକାରର ବାଲି ଉଠାଣ କାମ ହୋଇପାରିବ ନାହିଁ, ନୋ ଅପରେସନ୍ ଆଟ୍ ନାଇଟ୍। ତାପରେ କୌଣସି ମେସିନ୍ ଲାଗିବ ନାହିଁ, ଯେତେବେଳେ ବାଲି ଖନନ କାମ ହେବ କିମ୍ବା ବାଲି ଉଠାଣ କାର୍ଯ୍ୟ ହେବ ସେତେବେଳେ କୌଣସି ମେସିନ୍ ଲାଗିବ ନାହିଁ। ତୃତୀୟ ହେଉଛି ସକ୍ସନ୍ ହୋଇପାରିବ ନାହିଁ। ଚତୁର୍ଥ ହେଉଛି ଯେଉଁ ନଦୀ ବନ୍ଧ ରହିଛି, ନଦୀର 50 ମିଟର ଏପଟେ ଆଉ 50 ମିଟର ସେପଟେ ବାଲି ଉଠାଣ କାର୍ଯ୍ୟ ହୋଇପାରିବ ନାହିଁ। ପଞ୍ଚମ ହେଉଛି ଆମର ଅପଷ୍ଟ୍ରିମ୍ ନିୟର ବ୍ରିଜ୍, ଯେଉଁ ପୋଲ ଅଛି ତାର ଅପଷ୍ଟ୍ରିମ୍ 500 ମିଟର ଭିତରେ ବାଲି ଉଠାଣ କାର୍ଯ୍ୟ ହେବନି, ଆଉ ଡାଉନ୍ ଷ୍ଟ୍ରିମ୍ 250 ମିଟର ଭିତରେ ବାଲି ଉଠାଣ କାର୍ଯ୍ୟ ହେବ ନାହିଁ। ଏହିସବୁ ସର୍ତ୍ତ ହିସାବରେ ଯେ ବାଲି ଉଠାଣ ଠିକା ନିଅନ୍ତି, ବାଲି ଘାଟର ଠିକା ନିଅନ୍ତି, ତାଙ୍କୁ ଲିଖିତ ଆକାରରେ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଏ। ଯେହେତୁ ଲୋକମାନେ କମ୍ପ୍ଲେନ୍ କରିଥିଲେ, ଆଜି ଯାଇଥିଲି, ଆଜି କ୍ଷେତ୍ର ପରିଦର୍ଶନ କଲି। ରାତିରେ ଆମେ ପାଖାପାଖି 200 ଲୋକ ସେ ଜାଗାକୁ ଗଲୁ ଯେଉଁଠିକି ସବୁ ପ୍ରକାରର ମେସିନ୍ ରଖାଯାଇଛି, ଆଉ ରାତିରେ, ଡେ ରାତିରେ, ଭେରି ଲେଟ୍ ଇନ୍ ଟୁ ଦ ନାଇଟ୍ ଏଇ କାର୍ଯ୍ୟଟା ହେଉଛି। ସକ୍ସନ୍ ବି କରାହେଉଛି, ତା ଛଡ଼ା ବିଭିନ୍ନ ପ୍ରକାରର ମେସିନ୍ ଲାଗିଛି। ବନ୍ଧୁଗଣ, ତିନି ମାସ ପର୍ଯ୍ୟନ୍ତ ବନ୍ଦ ଥିଲା, ପୁଣି ଆରମ୍ଭ ହୋଇଛି। ଲୋକମାନଙ୍କ ଭିତରେ ବ୍ୟାପକ ଅସନ୍ତୋଷ। ଆଜି ଜିଲ୍ଲାପାଳଙ୍କ ସାଙ୍ଗରେ ମୋର ଆଲୋଚନା ଅଛି, ମୁଁ ପୁଣି ତାଙ୍କୁ କହିବାକୁ ଚାହୁଁଛି। ଆଶ୍ଚର୍ଯ୍ୟର କଥା ଯେ ତିନି ମାସ ତଳେ ଏ କଥାକୁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିଥିଲି, ଲିଖିତ ଆକାରରେ ରାଜ୍ୟ ସରକାରକୁ ଜଣାଇଥିଲି, ଜିଲ୍ଲା ପ୍ରଶାସନକୁ ଜଣାଇଥିଲି, କିନ୍ତୁ କେବଳ ତିନି ମାସି ଏଇ କଥାଟାକୁ ଗୁରୁତ୍ୱ ଦିଆଗଲା ଆଉ ତିନି ମାସି ଏ କାମଟା ବନ୍ଦ ରହିଲା। ଏ ବେଆଇନ କାର୍ଯ୍ୟ ଆମେ ସମସ୍ତେ ଜାଣିଛୁ ଯେ ଏଇଟା ମୁଖ୍ୟମନ୍ତ୍ରୀଙ୍କର ନାକ ତଳେ ହେଉଛି, ଇଲିଗାଲ ସ୍ୟାଣ୍ଡ ମାଇନିଂ କାର୍ଯ୍ୟ। ଜୟଦେବ ରାଜଧାନୀ ପାଖରେ ଅଛି, ତାହେଲେ ବି ରାଜ୍ୟ ସରକାର ଏଇଟା ବନ୍ଦ କରାଇ ପାରୁନାହାନ୍ତି। କିଏ ମିଶିଛନ୍ତି ଯେ ବାଲି ଉଠାଣ କାର୍ଯ୍ୟ ବେଆଇନ ଚାଲିଛି, ୟାଙ୍କ ସାଙ୍ଗରେ ରାଜ୍ୟ ସରକାରଙ୍କର କୋଉ ମନ୍ତ୍ରୀ, କୋଉ ନେତା, କିଏ ହାତ ମିଳାଇଛନ୍ତି? ମୁଁ ଭାବୁଛି ଏ ବିଷୟରେ ଆମେ ଆଗରୁ ବି କଥା ହେଇଛୁ, ନିଶ୍ଚିତ ଭାବରେ ହାତ ମିଳାଇଛନ୍ତି, ନହେଲେ ଏତେ ସମ୍ବଳ କିମ୍ବା ଏତେ ସାହସ ସେ ଅକ୍ସନ୍ ହୋଲ୍ଡର
लीज होल्डर पाई न थांते। बंधुगण आज गोटे निष्पत्ति निहाई से निष्पत्ति आप समस्त सामने रखा चाहूँगी। आज लोक मैंने निष्पत्ति नहीं अनुरोध क्रमे बालकटी जा आज बहुत सुंदर मीटिंग है अनुसंधान कलु निष्पत्ति निगला जे जिलापा जिला प्रशासन को राज्य सरकार को आज कि सुधा आम जनइबू आज जो आम फाइंडिंग आम जो सब देखल आम जनइबू आदि बंद है जदि ये बेआईन कार्य बंद है आम रास्ता रोक करूँ आईटा 33 पंचायत रोक मान रेजल्यूशन आज मो सामने से माने उपस्थापित करछंती। जयदेव वासी को 33 पंचायत रे रहुथिबा बंधु मानंकु बहुत बहुत धन्यवाद देबा को चाहिबी। बहुत साहस अछि और समस्ते मिसिकी जयदेव को जयदेव रो रक्षा करबा को चाहूछंती माटी रो रक्षा करबा को चाहूछंती। मु एठिकार सांसद और सांसद हिसाब रे जयदेव विधानसभा अंचल रो रक्षा करबा मोर भी दायित्व मोर भी कर्तव्य। बहुत शीघ्र जदि एटा बंद हेला नाही राज्य सरकार एटा बंद कले नाही आ कठोर पदक्षेप जदि नेले नाही ताहले आमे रास्ता को जीवू आ रास्ता रोको बहुत शीघ्र करा जीवू। धन्यवाद।